ପିଲାମାନେ, ମୁଁ ଆଜି ତମକୁ ଗୋଟେ ଗପ ଶୁଣେଇବି। ତମେ ମାନେ ସବୁ ଶୁଣିବ? ହଉ ହଉ ହଉ, ମୁଁ କହୁଛି ତମକୁ ଗପ। ଶୁଣ। ଗୋଟେ ଜଙ୍ଗଲରେ ମୂଷା ଥିଲା। ଦିନେ ମୂଷା ଛୁଆଟି ତା ଗାତରୁ ବାହାରି ଜଙ୍ଗଲକୁ ବୁଲିବାକୁ ଗଲା। ସେ ଜଙ୍ଗଲରେ ବୁଲୁ ବୁଲୁ ଦୁଇଟି ସୁନ୍ଦର ଜୀବ ଦେଖିଲା। ସେ ଜଙ୍ଗଲରେ ବୁଲି ବୁଲି ଯାହା ସବୁ ଦେଖିଲା ତା ମା ଆଗରେ କହିଲା, ମା ମା, ମୁଁ ନା ଆଜି ଭାରି ସୁନ୍ଦର ଜୀବଟିଏ ଦେଖିଲି। ମୂଷା ଛୁଆର ମା ତାକୁ ପଚାରିଲା, ସେ ଜୀବଟି କେମିତି ଦେଖିବାକୁ? ମୂଷା ଛୁଆଟି କହିଲା, ସେ ଦେଖିବାକୁ ଭାରି ସୁନ୍ଦର। ଦେହରେ ଆଉ ମୁହଁରେ ତାର ବହୁତ ବାଳ ଥିଲା। ତାର ଗୋଟେ ଲାଞ୍ଜ ବି ଥିଲା। ମୋତେ ଦେଖି ସେ ଭାରି ଭଲ ସ୍ୱରରେ ମିଆଉ ମିଆଉ କରୁଥିଲା। ମୋତେ ଭାରି ଭଲ ଲାଗିଲା। ଆଉ ଆର ଜୀବଟି ପୁରା ରଙ୍ଗୀନ ଥିଲା। ତାର ଦୁଇଟି ଡେଣା ଥିଲା ଆଉ ମୁଣ୍ଡରେ ଗୋଟେ ମୁକୁଟ ଥିଲା। ଆଉ ମୋତେ ଦେଖିକି ସେ ବହୁତ ଜୋରରେ ରଡ଼ି କରୁଥିଲା। କକ୍ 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 ଏମିତି କରୁଥିଲା। ସେଥିପାଇଁ ମୋତେ ତାକୁ ଜମାରୁ ଭଲ ଲାଗିଲାନି। ସିଏ ଏହିସବୁ କଥା ତା ମାଆକୁ କହିଲା। ତା ମା ଏକଥା ସବୁ ଶୁଣିଲା। ତାପରେ ତାକୁ କହିଲା, ତୁ ଏସବୁ ଭୁଲ ବୁଝୁଛୁ। ଯାହାକୁ ତତେ ଭଲ ଲାଗିଲା ସେ ହେଉଛି ବିଲେଇ। ତତେ ମାରିକି ଖାଇ ଦେଇଥାନ୍ତା। ଯେଉଁ ଜୀବଟି ତତେ ଭଲ ଲାଗିଲା ନାହିଁ ସେଇଟା ଗୋଟେ କୁକୁଡ଼ା। ତୋର ସେ କିଛି ଅନିଷ୍ଟ କରିନଥାନ୍ତା। ତା ମା ତାକୁ କହିଲା, ଯାହା ଆଖିକୁ ଦେଖାଯାଏ ସବୁ ଠିକ୍ ହୋଇନଥାଏ ପୁଅ। ପିଲାମାନେ, ତମକୁ ଗପ କେମିତି ଲାଗିଲା? ଆମକୁ ଗପ ବହୁତ ଭଲ ଲାଗିଲା। ହଉ, ମୁଁ କାଲି ପୁଣି ତମକୁ ଆଉ ଗୋଟେ ନୂଆ ଗପ ଶୁଣେଇବି।